ସକାଳ ସକାଳେ ଚୁଡ଼ିବାଲା କଣ ପାଇଁ ଆସିଲା ଭିଡିଓ ଲାଇଭରେ କଣ୍ଟ୍ରୋଲ କରି ହାଇ ମନ ସିଧି ଆଶା କରୁଛି ଆପଣ ଭଲ ଥିବେ। ସକାଳ ସକାଳେ ଚୁଡ଼ିବାଲା ଆସିଲା ବୋଲି ମୋ ଝିଅ ଦୁଷ୍ଟ ସକାଳେ ଚୁଡ଼ିବାଲା ଗୋଟା ଖାଇ କାହିଁକି ନା ଆଗକୁ ଆସୁଛି ମାକୁ ମାଣବସା ଅଛି। ପାଣି ଚୁଡ଼ି ନ ପିନ୍ଧିଲେ ହବ କି? ମୋ ମା ପିନ୍ଧିଥିଲି ଚୁଡ଼ି, ମୋ ଝିଅ ବି ଚୁଡ଼ି ପିନ୍ଧିଛି ମୋ ମାର, କାହିଁକି ନା ତା ସଉତୁଣୀ ଚୁଡ଼ିବାଲା ମୋ ମାକୁ ଚୁଡ଼ି ପିନ୍ଧେଇ ଦେଲା ପରେ ମୋ ମା ମୁଣ୍ଡିଆ ମାରିଦେଲା, କାହିଁକି ନା ଏଇଟା ପରମ୍ପରା ଅଛି। କମେଣ୍ଟ କରି କହିବେ ଆପଣମାନଙ୍କ ଗାଁରେ ଏମିତି ହଉଛି ନା ନାଇଁ। ଅଧିକ ଓଡିଆ ଘରଣୀ ମାନେ ତ ଜାଣିଥିବେ ମାଣବସା ଟା କେଡେ ବଡ ପର୍ବ ଆମ ପାଇଁ, ଆମ ଭଳିଆ ସ୍ତ୍ରୀ ଲୋକ ପାଇଁ, କାହିଁକି ନା ଏଇ ଦିନକୁ ଆମେ କୋଉ ଦୀର୍ଘ ବର୍ଷ ପାଇଁ ଆମେ ଅପେକ୍ଷା କରୁଛୁ। କୋଉ ଦିନ ମାଣବସା ଆସିବ, ଆମର ସେଦିନ ପୂଜା ହବ, ଚୁଡ଼ି ପିନ୍ଧିବୁ ଆଉ ନୁଗା ପିନ୍ଧିବୁ। ତାପରେ ମୁଁ ହଁ ମୋ ଚୁଡ଼ି ଆଉ ମୋ ବୋଉ ଚୁଡ଼ି ମାଣବସା ଆପଣ ନା ଦେଖିବେ। ଦେଖିଲେ ଟି ଆମ ସାହିରେ କେତେ ସ୍ତ୍ରୀ ଲୋକ ଅଛନ୍ତି। ତାପରେ ବେଳକୁ ପଇସା ଦେଲାରେ ମା ଦୁର୍ଗାଙ୍କର ଛବି ଦେଖା ହେଲା। ତା ବେଳକୁ କହିଲୁ ମୁଁ ସକାଳ ସକାଳ ତମକୁ ଡାକିଲି ବୋଲି କେତେ ବହନା ହେଲା ଦେଖିଲେ ଟି। ଆଜି ସଂକ୍ରାନ୍ତି ବୋଲି ମୋ ଝିଅ ଟିକି ଆଇ ଅଳତା ଲଗେଇଦେଲା, ଦେଖୁନାହାନ୍ତି କେତେ ସୁନ୍ଦର ଦେଖା ଯାଉଛି ମୋ ଝିଅ। ତାପରେ ମୋ ଝିଅ ଗୋଟେ ବିସ୍କେଟ ଖାଉଥିଲା ବୋଲି ମୁଁ ଛଡେଇ ଖାଉଥିଲି, କାହିଁକି ନା ସେ କାନ୍ଦୁଥିଲା ଖାଇବନି ବୋଲି, ତାକୁ ହମ୍ବା ବାୟା ଦେଖେଇ ତାକୁ ଖୁଆଇଦେଲି। ଆପଣ ସଂକ୍ରାନ୍ତି କେମିତି ଗଲା କମେଣ୍ଟ କରି ନିଶ୍ଚୟ ଜାଣିବେ। ଆଉ ମତେ ଜୋର ଭୋକ ଲାଗିଲା, ମୁଁ ଯାଉଛି ଖାଇଦିଏ। ଭିଡିଓଟା ଯଦି ଭଲ ଲାଗେ ଲାଇକ୍